ମଦର ବନ୍ୟା କରିବା ପାଇଁ ସରକାରଙ୍କ ଯେଉଁ ବିଚାର ଅଛି ବାସ୍ତବିକ ଦୁର୍ଭାଗ୍ୟଜନକ। 150ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ର ରାଜ୍ୟ ସବୁ ସରକାରମାନେ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ଜନସାଧାରଣଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି, ମୁଁ ପଚାରୁଛି ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ଯେଉଁଠି ଯାହା ବାକି ଟୁକୁରା ଟୁକୁରି ଅଛି, ଯେଉଁଠି 3ଟା ପାନ ଦୋକାନ, ଗୋଟେ ଚା ଦୋକାନ ଅଛି, ସେଠି ଆଉ ଗୋଟେ ମଦ ଦୋକାନ ଖୋଲିବା, ଇଏ ଗାନ୍ଧୀଙ୍କ ପ୍ରତି କେତେ ଦୂର ସମ୍ମାନର ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କୁ ନିଜ ରାଜନୈତିକ ଜୀବନର ଲକ୍ଷ୍ୟ ଆଦର୍ଶ ବୋଲି ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ସେଇମାନଙ୍କୁ ଆମର ପ୍ରଶ୍ନ ଯେ ଶ୍ରେଷ୍ଠ ମଦ ଦୋକାନୀକୁ ଡାକି ରାଜ୍ୟ ସରକାର ଯେଉଁ ପୁରସ୍କୃତ କରିବାର ଯୋଜନା ଅଛି, ଆଉ ଯେଉଁଠି ଯାହା ବାକି ବୁକୁରା ଅଛି ତାକୁ ମଧ୍ୟ ଖୋଲିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଏହାଦ୍ୱାରା ଓମଫେଡ଼ର ଦୁଧ ଏବଂ ନବୀନ ବାବୁଙ୍କର ମଦ ଏଇ ଯେଉଁ ପ୍ରତିଯୋଗିତା ଚାଲିବ, ଏଇଟା କିଏ କେତେ ତିଷ୍ଠିକି ରହିବ ସେଇଟା ଭବିଷ୍ୟତ କହିବ। ଏବଂ ଆମେ ଜଣେ ସଚେତନ ନାଗରିକ ହିସାବରେ ଆମର ଯାହା ଚିନ୍ତା ଚେତନା ଅଛି, ଆମେ ଅନୁଭବ କରୁଛୁ ରାଜ୍ୟ ସରକାର ଯଦି ନିଜର ଆର୍ଥିକ ଅବସ୍ଥାକୁ ସଚଳ ଏବଂ ଚଳଚଞ୍ଚଳ କରିପାରୁନାହାନ୍ତି, ସେଥିପାଇଁ ଯଦି ମଦ ଦୋକାନୀଙ୍କର ଆଶ୍ରୟ ନେଉଛନ୍ତି, ଆଗାମୀ ଦିନରେ ଏହାର ପରିଣତି ଅତ୍ୟନ୍ତ ଭୟାବହ ହେବ। ଏଥିରେ କେତେ ଟଙ୍କା ରାଜସ୍ୱ ବଢ଼ିବ? ଓଡ଼ିଶାରେ ଯେଉଁ ପର୍ଯ୍ୟଟନର ଭିତ୍ତିଭୂମି ଅଛି ତାକୁ ଯଦି ଆଉ ଟିକେ ତ୍ୱରାନ୍ୱିତ କରାଯିବ, ପର୍ଯ୍ୟଟନରୁ ପଇସା ଓଡ଼ିଶା ଯେତିକି ଆୟ କରିବ, ଆଜି ସାରା ଭାରତବର୍ଷ ଯେତିକି ପର୍ଯ୍ୟଟନ ବିଦେଶରୁ ଆସୁଛନ୍ତି, ଓଡ଼ିଶାର ତା'ର ଭାଗ 1%ରୁ ବି କମ୍। ଯେଉଁ ଜାଗାରେ କିଛି ନାହିଁ ସେଠି ପର୍ଯ୍ୟଟନକୁ ସେମାନେ ବିକାଶିତ କରିସାରିଲେଣି। ଆମେ ନିଜର ଅପାରଗତା, ନିଜର ସ୍ଥାଣୁତା, ଷ୍ଟାଗ୍ନେସନ୍ ଯାହା କୁହାଯାଏ, କେବଳ ମେଞ୍ଚେ ଅବସରପ୍ରାପ୍ତ ସେବାନିବୃତ୍ତ କର୍ମଚାରୀମାନଙ୍କୁ ଆଣି ପୁନର୍ଥଇଥାନ କରିଦେଲେ ସରକାରଟା ଚଳଚଞ୍ଚଳ ହେବ ନାହିଁ। ଯେଉଁ କଥାର ଆବଶ୍ୟକତା ଅଛି, ଡାକ୍ତରଖାନାରେ ଡାକ୍ତର ନାହିଁ, 5T ସଚିବ ବୁଲିବେ, କ'ଣ ବୁଲିବ, କେଉଁ ଡାକ୍ତରଖାନା ଅଛି? ତେଣୁ ଇଏ ସବୁ କଥା ସବୁ ପ୍ରହେଳିକା ଏବଂ ସରକାରଙ୍କର ଗୋଟେ ଚଞ୍ଚକତା। ଏଇଟା